ଶୁଖାନ ବାବୁ ମାଇକେଲ, ମୁଁ କଳା, ମୋ ଧନ୍ଦା ବି କଳା। ଆରେ ଆମେ ଭାଇ ଭଲ ଲୋକ, ଆମକୁ ଜମାରେ ସମ୍ମାନ ଦେବେ? ଆପଣ ଦେଖିପାରୁଛନ୍ତି ଗୋପବନ୍ଧୁ ନଗର, ଇଏ ହେଉଛି ବାର୍ଷିକ ଉତ୍ସବ, ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବ। ଆପଣ ସିଧାସଳଖ ଫାଷ୍ଟ ଭିଜୁଆଲ ମାଇକେଲ ଲାଇଭ, ଓଡ଼ିଶାର ମାଇକେଲ ଲାଇଭ ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ। ଆପଣ ଦେଖିପାରୁଛନ୍ତି ମାନସ ଅଛନ୍ତି, ଏଠାର ପ୍ରତିଷ୍ଠାତା ମାନସ ଅଛନ୍ତି, ଏମଡି ଏ ଏରିଆର ମାନସ ହେଲା ମେନ। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ଗୋପୀନାଥ ନଗର କଳାପଥର ବୈଦେଶ୍ୱର ପରିସରରୁ ମାଇକେଲ ଲାଇଭ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।